ତ ସାଙ୍ଗମାନେ ନମସ୍କାର, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ସାଙ୍ଗମାନେ, WSC ତରଫରୁ ସୁପରଭାଇଜର୍ ପଦବୀ ପାଇଁ ବର୍ତ୍ତମାନ ବହୁତ ବଡ଼ ନିଯୁକ୍ତି ପ୍ରକ୍ରିୟା ବର୍ତ୍ତମାନ ଆସିଯାଇଛି, ଯେଉଁଟା ସୁପରଭାଇଜର୍ ପୋଷ୍ଟ ରହିବ, ଆସିଷ୍ଟାଣ୍ଟ ପୋଷ୍ଟ ରହିବ, ଅମିନ୍ ପୋଷ୍ଟ ରହିବ। ଆପଣମାନେ ଯଦି ପ୍ଲସ୍ ଟୁ କିମ୍ବା ଗ୍ରାଜୁଏସନ୍ କିମ୍ବା ଡିପ୍ଲୋମାରେ ପାସ୍ କରିଛନ୍ତି, ଏହି ପଦବୀମାନଙ୍କରେ ଆବେଦନ କରିପାରିବ। ଆପଣମାନେ ଯଦି ସିଲେକ୍ସନ୍ ପାଇଯାଆନ୍ତି, ମାସିକ ଦରମା ଦେଖନ୍ତୁ 18,000 ଟଙ୍କା ଯାଏଁ ଦରମା ମିଳିବ, ଯେଉଁଟାକି ବହୁତ ବଡ଼ ଦରମା ରହିଛି। ଏଥିପାଇଁ ଦେଖତ ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବେ। ତ ସାଙ୍ଗମାନେ କେମିତି ଆବେଦନ କରିବ, କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ ଯଦି ଆପଣ ନୂଆ ଅଛନ୍ତି, ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସାଙ୍ଗେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନେ ସେୟାର କରିଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇ ଜବ୍କୁ WSC ଅର୍ଗାନାଇଜ୍ ଜରୁରୀ କରିଛି, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ତରଫରୁ ଅର୍ଗାନାଇଜ୍ ଜାରି କରିଛି। ହୁ କେନେ ପିଲା ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଆମ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ସମସ୍ତେ ଆବେଦନ କରିପାରିବ। ଜେଣ୍ଡର ବୋଥ୍ ମେଲ୍ ଏଣ୍ଡ ଫିମେଲ୍ ହେଉଛି, ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବେ। କେଉଁ କେଉଁ ପୋଷ୍ଟ ପାଇଁ ଆସିଛି ଦେଖନ୍ତୁ ସାଙ୍ଗମାନେ, ୱେବିଂ ସୁପରଭାଇଜର୍ ପାଇଁ ଆସିଛି, SCW ପାଇଁ ଆସିଛି, ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପାଇଁ ଆସିଛି, ତା ସହିତ ଅମିନ୍ ପାଇଁ ଆସିଛି। ନିଜ ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ଗୋଟେ ପଦବୀରେ ଆପଣମାନେ ସମସ୍ତେ ଆବେଦନ କରିପାରିବ। ଟୋଟାଲ୍ ପୋଷ୍ଟ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, 354 ଭେକାନ୍ସି ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ ସାଙ୍ଗମାନେ, 26 ଜୁନ୍ 2023 ବର୍ତ୍ତମାନ ଆବେଦନ ଷ୍ଟାର୍ଟ ହୋଇସାରିଲାଣି। ଲାଷ୍ଟ ଡେଟ୍ ହେଉଛି ସାଙ୍ଗମାନେ 30 ଜୁଲାଇ 2023 ଲାଷ୍ଟ ଡେଟ୍ ହେଉଛି, ତାର ପୂର୍ବରୁ ସମସ୍ତେ ଆବେଦନ କରିନେବ। ଆପ୍ଲିକେସନ୍ ମୋଡ଼୍ଟା ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ରହିଛି, ଆପଣମାନେ ଯେତେବେଳେ ଆବେଦନ କରିବ ଅନଲାଇନ୍ ମାଧ୍ୟମରେ ଆବେଦନ କରିହେବ। କେମିତି ଆବେଦନ କରିବ ଭିଡ଼ିଓ ଶେଷରେ ମୁଁ କହିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପ୍ଲିକେସନ୍ ଫି ଦେଖିବା ବେଳେ ଦେଖନ୍ତୁ ସାଙ୍ଗମାନେ, କୌଣସି ପ୍ରକାର ଫି ପଡ଼ିବ ନାହିଁ। ଆପଣମାନେ ଯେତେବେଳେ ସମସ୍ତେ ଆବେଦନ କରିବ, ସମସ୍ତେ ମାଗଣାରେ ଆବେଦନ କରିପାରିବେ, ସମସ୍ତେ ଫ୍ରିରେ ସମସ୍ତେ ଆବେଦନ କରିପାରିବ। ଜବ୍ ଲୋକେସନ୍ ଦେଖନ୍ତୁ, ଅଲ୍ ଓଡ଼ିଶା ରହିଛି। ଆପଣଙ୍କୁ ସିଲେକ୍ସନ୍ ପାଇଗଲେ ଯେକୌଣସି ଗୋଟେ ଜିଲ୍ଲାରେ ଆପଣ ନିଯୁକ୍ତି ମିଳିପାରିବ। ଏଜ୍ ଲିମିଟ୍ ଦେଖିବା ବେଳେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ମିନିମମ୍ ଏଜ୍ଟା ଆପଣଙ୍କୁ 21 ବର୍ଷର 38 ବର୍ଷ ହୋଇଥିବା ଦରକାର, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବ। ଯଦି ଅମିନ୍ ପାଇଁ ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ଦେଖନ୍ତୁ ଏଥିପାଇଁ ଆପଣଙ୍କୁ 21 ବର୍ଷ 38 ବର୍ଷ ହୋଇଥିବା ଦରକାର। ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପାଇଁ ସେମିତି ମିନିମମ୍ 20 ବର୍ଷ ହୋଇଥିବା ଦରକାର, ମ୍ୟାକ୍ସିମମ୍ ଆପଣ 38 ବର୍ଷ ଭିତରେ ଜବ୍ ପାଇଁ ଆବେଦନ କରିପାରିବ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା ବେଳେ ଦେଖନ୍ତୁ ସାଙ୍ଗମାନେ, ସବୁ ପୋଷ୍ଟ ପାଇଁ ଅଲଗା ଅଲଗା ରହିଛି, ଯାହାକି ସୁପରଭାଇଜର୍ ପାଇଁ ଦେଖନ୍ତୁ ଆପଣ ନିହାତି ଡିପ୍ଲୋମା କରିଥିବା ଦରକାର, ତା ସହିତ ହ୍ୟାଣ୍ଡଲୁମ୍ ଟେକ୍ନୋଲୋଜି ଜାଣିଥିବାର ଦରକାର, ଟେକ୍ସଟାଇଲ୍ ଟେକ୍ନୋଲୋଜି ଜାଣିଥିବାର ଦରକାର, ତାହେଲେ ଏଇ ଜବ୍ ପାଇଁ ଆବେଦନ କରିପାରିବ। ସେମିତି ଆପଣ ଦେଖନ୍ତୁ SCEW ପାଇଁ, ତା ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତ ସବୁ ଡିଟେଲ୍ ଭଲ କରି ସମସ୍ତ ପଢ଼ି ନେବେ, ତା'ପରେ ଆପଣମାନେ ଆବେଦନ କରିଦେବ। ଅମିନ୍ ପୋଷ୍ଟ ପାଇଁ ସେମିତି ଦେଖନ୍ତୁ, ଆପଣମାନେ ନିହାତି 10ମ କିମ୍ବା ପ୍ଲସ୍ ଟୁ ପାସ୍ କରିଥିଲେ, ତା ସହିତ କମ୍ପ୍ୟୁଟର୍ ନଲେଜ୍ ଥିଲେ ଆପଣ ଅମିନ୍ ପୋଷ୍ଟ ପାଇଁ ଆବେଦନ କରିପାରିବ। ସାଲେରୀ କଥା କହିବା ହେଲେ ଦେଖନ୍ତୁ ସାଙ୍ଗମାନେ, ସବୁ ସାଲେରୀ ଅଲଗା ଅଲଗା ରହିଛି, ଯାହାକି ଦେଖନ୍ତୁ ସୁପରଭାଇଜର୍ ପାଇଁ ଦେଖନ୍ତୁ 35,400 ଟଙ୍କା ଆରମ୍ଭ କରି 1,12,400 ଟଙ୍କା ଯାଏଁ ଦରମା ମିଳିବ। ସେମିତି ଦେଖନ୍ତୁ SCEW ଗ୍ରୁପ୍ ସି ଯାହା ରହିଛି, ଷ୍ଟାର୍ଟିଂରେ ଦେଖନ୍ତୁ 21,700 ଟଙ୍କାରୁ ଆରମ୍ଭ କରିକି 29,100 ଟଙ୍କା ଯାଏଁ ଦରମା ମିଳିବ। ଯଦି ଆସିଷ୍ଟାଣ୍ଟ ଆପଣ ପାଇଯାଆନ୍ତି, ଦେଖନ୍ତୁ ଗ୍ରୁପ୍ ସି ହିସାବରେ ଷ୍ଟାର୍ଟିଂରେ 19,900 ଟଙ୍କା ଦରମାରୁ 63,200 ଟଙ୍କା ଯାଏଁ ଦରମା ମିଳିବ। ସେମିତି ଅମିନ୍ ଗ୍ରୁପ୍ ସି ଯାହା ରହିଛି, ଦେଖନ୍ତୁ ଷ୍ଟାର୍ଟିଂରୁ 18,000 ଟଙ୍କା ଆପଣ ମିଳିବ ସାଲେରୀ, 18,000 ଆରମ୍ଭ କରିକି ଦେଖନ୍ତୁ 56,900 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ, ଯେଉଁଟା ବହୁତ ଭଲ ସାଲେରୀ ରହିଛି। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ ନୋଟିସ୍ଟା ଓପନ୍ ହେଇଛି, ଯାହାକି ଆପଣ ଦେଖିପାରୁଥିବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ତରଫରୁ ଯାହାକି ଆସିଯାଇଛି। କେଉଁ ଡେଟ୍ରେ ଆସିଛି ଦେଖନ୍ତୁ ସାଙ୍ଗମାନେ, 13/6/2023 ଆସିଛି। ଏଡ଼ଭେଟେ ନମ୍ବର୍ଟା ଦେଖିପାରୁଥିବେ, ଡିଟେଲ୍ ସବୁ ମେନ୍ସନ୍ କରାଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଗୋଟେ ୱେବସାଇଟ୍ଟା ଅଛି, ଅଫିସିଆଲ ୱେବସାଇଟ୍ଟା, ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ଅନଲାଇନ୍ ଆବେଦନ କରିପାରିବ। ତ ସାଙ୍ଗମାନେ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ବର୍ତ୍ତମାନ ଦେଖନ୍ତୁ 26/6/2023 ଷ୍ଟାର୍ଟ ହୋଇକି ଦେଖନ୍ତୁ ଲାଷ୍ଟ ହେଉଛି 24/7/2023 ରହିଛି। ସେମିତି ଦେଖନ୍ତୁ ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଦେଖନ୍ତୁ 26/6/2023 ଆରମ୍ଭ ହୋଇକି 26/7/2023 ରହିଛି। ସେମିତି ଦେଖନ୍ତୁ ଡେଟ୍ ଅଫ୍ ଏଣ୍ଡିଂ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହିଛି 27/6/2023 30/7/2023 ରହିଛି, ତାର ପୂର୍ବରୁ ସମସ୍ତେ ଆବେଦନ କରିନେବ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଗୋଟେ ଡିଟେଲ୍ ମେନ୍ସନ୍ କରାଯାଇଛି, ମୋଡ଼୍ ଅଫ୍ ଆପ୍ଲିକେସନ୍ ଯାହା ଲେଖାଛି। ଆପଣ ଯେତେବେଳେ ଅନଲାଇନ୍ ଆବେଦନ କରିବ, ଦେଖନ୍ତୁ ଆପଣ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଇପାରିବେ ନାହିଁ, ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଯାହାକି ହାର୍ଡ଼ କପି ସବୁ ଆପଣ ଡିଟେଲ୍ ସବୁ ପଠାଇବାକୁ ପଡ଼ିବ, ସବୁ ଡିଟେଲ୍ ମେନ୍ସନ୍ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ନୋଟିଫିକେସନ୍ରେ 27 ପେଜ୍ ରହିଛି, ଆପଣ ସବୁ ଭଲ କରି ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପଢ଼ି ନେବେ। ମୁଁ କହିଲାକୁ ବହୁତ ସମୟ ହୋଇଯିବ, ତଥାପି ଦେଖନ୍ତୁ ସାଙ୍ଗମାନେ, କେଉଁ ପୋଷ୍ଟ ପାଇଁ ଦେଖନ୍ତୁ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, କ'ଣ ସବୁ କ୍ୱାଲିଫିକେସନ୍ ପୋଷ୍ଟ ହୋଇଛି, କେତେ ସବୁ ସାଲେରୀ ରହିଛି, ସବୁ ଡିଟେଲ୍ ମେନ୍ସନ୍ ଅଛି, ଆପଣ ସବୁ ଭଲ କରି ପଢ଼ି ନେବେ। କେଉଁ ପୋଷ୍ଟ ପାଇଁ କେତେ ଗୋଟି ଭେକାନ୍ସି ରହିଛି ଦେଖନ୍ତୁ, ସୁପରଭାଇଜର୍ ପାଇଁ 3 ରହିଛି। ସେମିତି ଦେଖନ୍ତୁ ସଏଲ୍ କନ୍ଭର୍ସେସନ୍ ଆସିଷ୍ଟାଣ୍ଟ ୱାର୍କର୍ ପାଇଁ ଦେଖନ୍ତୁ 245 ରହିଛି, ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପ୍ରୋଭିଜନାଲ୍ ପାଇଁ ଦେଖନ୍ତୁ 19 ରହିଛି, ଯାହାକି ଏଇଟା ଗ୍ରୁପ୍ ସି ରହିଛି, ଆଉ ସୁପରଭାଇଜର୍ ପାଇଁ ଯାହାକି ଗ୍ରୁପ୍ ବି ରହିଯିବ।
ତ ସାଙ୍ଗମାନେ ଆପଣ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଭଲ କରି ପଢ଼ି ନେବେ, ତାପରେ ଆପଣମାନେ ସମସ୍ତେ ଆବେଦନ କରିନେବ। ଓମିନ୍ ପୋଷ୍ଟ ପାଇଁ ଦେଖନ୍ତୁ, ସେମିତି ଦେଖନ୍ତୁ ଗ୍ରୁପ୍ ସି ରହିବ 75 ରହିଛି। ଓମିନ୍ ଡାଇରେକ୍ଟର ଅଫ୍ ଟାଉନ୍ ପ୍ଲାନିଂ ପାଇଁ ଦେଖନ୍ତୁ ଗ୍ରୁପ୍ ସି ରହିବ, ଯାହାକି ଲେଭେଲ୍ 3 ପର୍ଯ୍ୟନ୍ତ ଦରମା ଦେଖନ୍ତୁ 18,000 56,900 ଟଙ୍କା ଯାଏଁ ଦରମା ମିଳିବ, ଯାହାକି ବହୁତ ଭଲ ଦରମା ରହିଛି। ତ ସାଙ୍ଗମାନେ ସବୁ ଡିଟେଲ୍ ଆପଣ ସବୁ ଭଲ ଭାବରେ ପଢ଼ିନେବ। ସବୁ ଟୋଟାଲ 27 ପେଜ୍ ରହିଛି ସାଙ୍ଗମାନେ। ଏ ନୋଟିଫିକେସନ୍ ଡାଉନଲୋଡ଼୍ କରିବା ଚାହୁଁଥିଲେ ମୁଁ ମୋ ଡିସ୍କ୍ରିପ୍ସନ୍ ଲିଙ୍କ୍ଟା ଦେଇଦେବି, ଆପଣ ସବୁ ଯାଇକି ଡାଉନଲୋଡ଼୍ କରିନେବ। ତ ସାଙ୍ଗମାନେ ଦେଖନ୍ତୁ କେଉଁ କେଉଁ କାଟାଗୋରିର କେତେ କେତେ ପୋଷ୍ଟ ସବୁ ଭେକାନ୍ସି ଅଛି। ୟୁଆର୍ କାଟାଗୋରି SC BC SC ST OBC କାଣା କାଣା ଦରକାର ସବୁ ଡିଟେଲ୍ ସବୁ ମେନସନ୍ ଅଛି ସାଙ୍ଗମାନେ। ସବୁ ଭଲ କରି ସବୁ ପଢ଼ି ନେବେ ଆପଣମାନେ, ଡିଟେଲ୍ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଭଲ କରି ପଢ଼ିନେବ। ଅଧିକା କିଛି ଜାଣିବା ଚାହୁଁଥିଲେ ଆମ କମେଣ୍ଟ ଦ୍ୱାରା ଆପଣ ସବୁ କମେଣ୍ଟ କରିନେବ ସାଙ୍ଗମାନେ, ଅଧିକା କିଛି ଜାଣିପାରିବ। କେଉଁ କେଉଁ ପୋଷ୍ଟ ପାଇଁ କ'ଣ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର ସବୁ ଡିଟେଲ୍ ମେନସନ୍ ଅଛି ସାଙ୍ଗମାନେ। ସବୁ ଆପଣ ସବୁ ଭଲ କରି ପଢ଼ି ନେବ। କେଉଁ ପଦବୀରେ ଆପଣମାନେ ଯଦି ଆପ୍ଲାଏ କରୁଛନ୍ତି, ନିଜ ନିଜ ଆପ୍ଲାଏ କରିବା ପାଇଁ ଆପଣ ନିଜ ନିଜର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ସବୁ ଦରକାର ସବୁ ଡିଟେଲ୍ ଭଲ କରି ପଢ଼ି ନେବ, ତାପରେ ଆପଣ ସମସ୍ତେ ଆବେଦନ କରିନେବ। କେଉଁ ପୋଷ୍ଟ ପାଇଁ କେତେ ମ୍ୟାକ୍ସିମମ୍ ଏଜ୍ ମିନିମମ୍ ଏଜ୍ କେତେ ଦରକାର ସବୁ ଡିଟେଲ୍ ମେନସନ୍ ଦେଖିପାରିବ ସାଙ୍ଗମାନେ। ସବୁ ଆପଣ ସବୁ ଡିଟେଲ୍ ଭଲ କରି ସବୁ ପଢ଼ି ନେବ। ତୁମକୁ ତ ପୂର୍ବରୁ ସବୁ କହିଛି, ତଥାପି ସବୁ ଭଲ କରି ପଢ଼ି ନେବ, ତାପରେ ଆପଣମାନେ ସମସ୍ତେ ଆବେଦନ କରିନେବ। ତ ସାଙ୍ଗମାନେ ନିଜ ନିଜ ଜିଲ୍ଲାରେ ନିଜ ବ୍ଲଗ୍ରେ ଆସୁଥିବା ଏମିତି ସରକାରୀ ଜବ୍ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଏବେ ଯେ ଆମ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦେବେ ଅଲ୍ କରିଦିଅନ୍ତୁ। କାହିଁକିନା ସାଙ୍ଗମାନେ ଆମ ଚ୍ୟାନେଲ୍ରେ ସବୁବେଳେ ନୂଆ ନୂଆ ଜବ୍ ବିଷୟରେ ସବୁ ସର୍ବପ୍ରଥମେ ଅପଡ଼େଟ୍ ମିଳିଯାଏ। ତ ସାଙ୍ଗମାନେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ପୁଣି ନୂଆ ଜବ୍ ଆସିଲେ ପୁଣି ଅପଡ଼େଟ୍ଟା ଦେଇଦେବି। ଥ୍ୟାଙ୍କ ୟୁ, ନମସ୍କାର।